ଗୋଟିଏ ଦିନ ବି ବଞ୍ଚିଲେନି ଯୋଡ଼ା ଶିଶୁ କନ୍ୟା। ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ହୋଇଥିଲେ ଜନ୍ମ, ଶରୀର ଗୋଟେ ସହ ଥିଲା ମୁଣ୍ଡ ଦୁଇଟି। ରେଙ୍ଗାଲିର ବିପିନ ସାହାନୀଙ୍କ ସ୍ତ୍ରୀ ଜନ୍ମ ଦେଇଥିଲେ ଶିଶୁ। ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିକରି ହତ୍ୟା ମାମଲା ଓ ଦୁଇ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କଡ଼ା ସୁରକ୍ଷାରେ ବାରବାଟୀ ଜାଗା ପରିସରରେ ହରିପଣ୍ଡା ଓ ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। ମହାଲିଙ୍ଗ ମହାଖୁଲାସା, ଆରଟିଆଇର ବଡ଼ ଖୁଲାସା ପରେ ପୁଣି ସନ୍ଦେହରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପ୍ରଶ୍ନପତ୍ର ଲିକ୍ ପରେ ବି ହୋଇନାହିଁ ଆକ୍ସନ। ପରୀକ୍ଷା କେନ୍ଦ୍ର ଅନୁମତି ସହ ଅନୁକମ୍ପାର ବର୍ଷା ପଛରେ କିଏ? କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା, କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଛାନ୍ବିନ୍। 360 ଡିଗ୍ରୀ କ୍ୟାମେରାରେ କ୍ରାଇମ୍ ସ୍ପଟ ସହ କ୍ରାଇମ୍ ସିନ୍ ଘଟିଥିବା ଆଖପାଖ ଅଞ୍ଚଳ କଏଦ। ସିଲ୍ ହେଲା ଦୟାଲ ଆଶ୍ରମ। କେୟାର ଟେକରର କଥା ଅନୁସାରେ କ୍ରାଇମବ୍ରାଞ୍ଚକୁ ମିଳିଛି ତଥ୍ୟ ପ୍ରମାଣ। ଆକ୍ସିଡେଣ୍ଟ, ସୁଇସାଇଡ୍ ନା ପ୍ରି ପ୍ଲାନ୍ ମର୍ଡର? ଗଞ୍ଜାମ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ପରିବାର ଆଣିଲା ସଙ୍ଗୀନ ଅଭିଯୋଗ, ଏସ୍ପିଙ୍କ ବୟାନକୁ ନେଇ ବଢ଼ିଲା ସନ୍ଦେହ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପୁରୀର ରାହୁଲ ମହାରଣାଙ୍କ କାର୍ଯ୍ୟଦକ୍ଷତା କଥା ଉଲ୍ଲେଖ କଲେ ମୋଦି। ପ୍ରତି ରବିବାର ପୁରୀର ବିଭିନ୍ନ ତୀର୍ଥସ୍ଥଳକୁ ଯାଆନ୍ତି ସ୍ୱେଚ୍ଛାସେବୀ ରାହୁଲ। ତୀର୍ଥସ୍ଥଳରେ ପଡ଼ିଥିବା ପ୍ଲାଷ୍ଟିକ୍ ସଫା କରନ୍ତି ରାହୁଲ।